रक्षा करो रक्षा करावाला को हो के आखा क्षत्रिय वीरा महाकवि व्यास व्यास लिखिले गायंती देवा धन्य तुते भारत भूमि मनुष्य देवदुर्लभ जन्मा कर्म करके बड़ा हुए कर्म करके बड़ा हुए कर्म होची मूला आज्ञा देवता माने कर्म भी रहनुंती कर्म भी रहउछन मानव मानव कर्म कर्म भी रह कर्म करंती कर्म करके बड़ा होत कर्म होची संसार रे मूल सुन से मानव कथा पड़ी ते कोन पाए बड़ो से मानव ब्रह्मांड भांडो विष्णु जे नवतार क्षिपितो महाशंकर भिक्षा धनम कारिता
तस्मै नमः कर्मणे। नमस्कार नमस्कार। ब्रह्मा हूँ कुम्हार कुम्हार चक बुले हांडी गड़े हांडी गड़े ब्रह्मा समिति संसार चक को बुले विष्णु विष्णु मत्स्यु कल्कि पर्यंत दश अवतार गहन रे पड़ुछि केवल विश्व कल्याण कर्म रुद्र शिव से कपाल पानी पुटके जे कपाल पात्र धरी भिक्षाटन करुछन्ति विश्व मंगल पई विश्व मंगल पई सै कर्म। सूर्य सूर्य प्रतिदिन भ्रमण करुछि विश्व को बुलाउछि हे कर्म पई सै कर्म। उत्कलमणि गोपबंधु कौन कहले मानव जीवन नुह केवल सीमित नुह मानव जीवन कर्म कर्म जीए नर कर्म करे मैंने बचे कर्म एक रही जीवन मानदंड बाप का कर्म कर फल पाई प्राणी स्वभाव कवि गंगाधर मेहर लिखिले कहले कर्म बाष्परथ ढाई शंख स्वने कर्म रूप रेलगाड़ी ए भाई मैंने कर्म रेलगाड़ी आज स्टेशन चढ़ा समय चढ़ा समय निकट रेलगाड़ी आसब बेल बाजिले तार पलर नुह कि बस नुह डाकिदे रही हाथ टेकिले बस ये बस नुह कि ट्रेकर नुह कि अटो नुह छाड़ा तो छाड़ा मुसाफिर भोर भाई भाई अब रही कहाँ तू सोवत हो जो सोवत हो सो खोवत हो जो जागत हो से पावत हो उठ मुसाफिर हे मुसाफिर मुसाफिर हे बाटोई बाटोई हे पथिक जागी उठ रही कहा चंद्र नहीं कौटी जो सोवत हो सो खोवत हो जे सोइला से खाइला चेइला पुओ सब पाइला सोइला पुओ रो भाग नाही आउ सेई कर्म म संसार रे मानव रो कर्म होची बड़ो बड़ा बड़ा
ରାଜକୁମାର ଶିକାର କରୁଥିଲା ବେଳେ କାନରେ ବାଜିଲା କେହି ଜଣେ ଅବଳା କହୁଛି ରକ୍ଷା କର ରକ୍ଷା କର ରକ୍ଷା କର ରକ୍ଷା କର ତେଣୁ ରକ୍ଷା କର ରକ୍ଷା କର ସବୁ ଶୁଭି ଗଲା ହା ରାଜକୁମାର ସ୍ତବ୍ଧ ହେଇଗଲେ ରକ୍ଷା କର ରାଜକୁମାର ଧାଇଁଗଲେ ତୁ ମୋ ନାମ ହଉଛି କାଳକେୟ ଏ ତ କୋଉ ଦେବତାର ନାମ ନୁହେଁ ନା ଏ ତ କୋଉ ମାନବର ନାମ ନୁହେଁ ନା ତାହେଲେ ତୁ କଣ ରାକ୍ଷସ ମୁଁ ରାକ୍ଷସ ଓହୋ ରାକ୍ଷସ ବୋଲି ପର ନାରୀ ପର ଝିଅ ବୋହୂକୁ ଆକ୍ରମଣ କରୁଛୁ ବିରର ଧର୍ମ ବାସ୍ତବିକ ପର ନାରୀ ପର ଦ୍ରବ୍ୟ ହରାଣକୁ ଦେଖୁ ଶୁଭଙ୍କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ କହିଲେ ପର ନାରୀ ପର ଦ୍ରବ୍ୟ ହରଣକୁ ଲେଖୁ ଶୁଭଙ୍କରି ଆସୁ ମରଣକୁ ପର ନାରୀ ପର ଦ୍ରବ୍ୟ ହରଣ କରିବାର ଅର୍ଥ ମୃତ୍ୟୁକୁ ଆଖି ଆଗରେ ଟାଙ୍ଗି ରଖିବ ତୋ ଭଳିଆ ରାକ୍ଷସ ପର ନାରୀ ପର ଝିଅକୁ ଆକ୍ରମଣ କରିବାକୁ ସାହସ କଲା କି ଭୀର କେବେ କୌଣସି ନାରୀକୁ ଆକ୍ରମଣ କରେ ନାହିଁ ଭୀରୁ କରେ ଯଦି ତୁ ବୀର ବୀରର କର୍ତ୍ତବ୍ୟ କଣ ବୀରର କର୍ତ୍ତବ୍ୟ ହଉଛି ଯୁଦ୍ଧ ତାହେଲେ ତୋ ସହିତ ମୋର ଯୁଦ୍ଧ ହେଇଯାଉ ତାପରେ ତୁ ନେଇଯିବୁ ହଉ ହଁ ତୁମ ସହିତ ଯୁଦ୍ଧ ହବ କିନ୍ତୁ ନାମ କୁହ ପରିଚୟ ଦିଅ ତୁମ ନାମ କୁହ କାହିଁ ମୋ ପରିଚୟ ନ ଦେଲେ ନାଇଁ ନାଇଁ ମୁଁ ଯୁଦ୍ଧ କରେ ନା ମୋ ପରିଚୟ ଶୁଣିବୁ ଆଜ୍ଞା ଶୁଣ ଚନ୍ଦ୍ର ବଂଶରେ ମୋର ଜନ୍ମ ପିତା ମୋର ଅଭିଜିତ ନାମ ମୋର ସମ୍ବରଣ ପାରିବୁନୁ ବର ନାରୀ ଆକ୍ରମଣ କରୁଥିଲୁ ନାଇଁ ଆଜ୍ଞା ନାଇଁ ଆଜ୍ଞା କରୁଥିଲୁ ଆଜ୍ଞା ପଢ୍ତା କରୁଥିଲୁ ଆପଣ କରୁଥିଲୁ ମୂର୍ଛିତ ଆଇ ପଡିଯାଇଛି ଝିଅଟି ଜଳ ଆଣି ପୁଷ୍କରିଣୀରୁ ରାଜକୁମାର ସିଞ୍ଚି ଦେଲେ ମୁହଁରେ ସିଞ୍ଚି ଦେଲା ପରେ ଝିଅଟି ଉଠିଲା କହିଲା ମୋ ସାଙ୍ଗମାନେ କୁଆଡ଼େ ଗଲେ ସାଙ୍ଗ କୁଆଡ଼େ ଗଲେ ଅଧା କୋଉଠି କହିଯିବ ମୋ ସାଙ୍ଗମାନେ କୁଆଡ଼େ ଗଲେ ହେ ମହିଳା ସେ ମହିଳା ହେ ସୁଶୀଳେ ହେ ସୁପ୍ରତେ କିଏ ତୁମେ ପର ନାରୀ ପର ଝିଅ ବୋହୂକୁ ସମ୍ବୋଧନ କଲେ ଏଇଭଳି କରିବା ଉଚିତ ହେ ସୁଶୀଳେ ହେ ସୁବ୍ରତେ ହେ ମହିଷୀ ମହିଳେ ହେ ଭଦ୍ରେ ଏମିତି ଡାକିବ କାତମ ତୁମେ କିଏ ପରିଚୟ ଦିଅ କିନ୍ତୁ ସୁନ୍ଦରୀ ପରିଚୟ ଦଉନି କାହିଁକି ଲଜ୍ଜା ପ୍ରେମର ଗୋଟେ ଦ୍ୱନ୍ଦ ଲାଗିଯାଇଛି ଲଜ୍ଜା ଅପରିଚିତ ଯୁବକ ଯଦି ତୁ କହୁ ସେ କଣ ଭାବିବେ କହିବେ ଭାବିବେ ତ ଆଉ ଭାବିବେ
ପ୍ରେମ କହିଲା କଣ ଭାବିବେ, ପ୍ରୀତି କହୁଛି କହିଲା କଣ ଭାବିବେ, କଣ ଭାବିବେ, ଯିଏ ମୋ ଇଜ୍ଜତ ମୋ ହତ ରକ୍ଷା କଲେ, ଯିଏ ମୋ ନାରୀତ୍ୱକୁ ବଞ୍ଚେଇ ଦେଲେ, କଥା ନ କହିଲେ ଅବନା ହବନି, ତାହେଲେ ମୁଁ ଫେରି ଯାଉଛି ସୁନ୍ଦରୀ। ତୁମ ନାମ କଣ? ମୋ ନାମ ହେଉଛି ତପତି। ତପତି, ତୁମ ପିତାଙ୍କ ନାମ? ପିତା ହେଉଛନ୍ତି ଗ୍ରହରାଜ ସୂର୍ଯ୍ୟ। ଗ୍ରହରାଜ ସୂର୍ଯ୍ୟ, ଗ୍ରହରାଜ ସୂର୍ଯ୍ୟ ମୋର ଉପାସ୍ୟ ଦେବତା, ମୁଁ ତ ସୌର, ମୁଁ ସୂର୍ଯ୍ୟଙ୍କର ଭକ୍ତ। ହେଲେ ହେ ଦେବକୁମାରୀ, ତମେ ଏକାକିନି ଏଠି? ମୁଁ ଆସିବାର କାରଣ ଅଛି, ତେଣୁ ଆପଣ ଯେତେବେଳେ ମୋତେ ରାକ୍ଷସ କବଳରୁ ଉଦ୍ଧାର କରିଥିଲେ, ମୁଁ ସବୁ ଗୋଟି ଗୋଟି କରି ଆପଣ କହିବି। କୁହ, ମୋ କଥା ଟିକେ ଶୁଣିବ ତ ଧୀରେ? ହଁ କୁହ। ତା ଗ୍ରହରାଜ ସୂର୍ଯ୍ୟ ଦେବକୁମାର ମାନଙ୍କୁ ଡକେଇ ସ୍ୱର୍ଗ ଉପରେ ମୋର ସ୍ୱୟଂବର ସଭା କଲେ। ସ୍ୱର୍ଗ ଉପରେ ତୁମର ସ୍ୱୟଂବର କଲେ? କିନ୍ତୁ ଯେତେ ଦେବକୁମାର ମାନେ ଆସିଥିଲେ, ମୁଁ ଯାହାଙ୍କ ପାଖକୁ ଫୁଲମାଳ ନେଇକି ଯାଏ, ପହଞ୍ଚିଲା ମାନେ ସେ ଚିତ୍କାର କରି ପଳାନ୍ତି। ତୁମେ ଫୁଲମାଳ ନେଇଗଲା ବେଳେ ସେମାନେ ଚିତ୍କାର କରି ପଳାନ୍ତି? କାହିଁକି, ତମେ କଣ ରାକ୍ଷସୀ? ମୁଁ ସୂର୍ଯ୍ୟଙ୍କ କନ୍ୟା, ସେମାନେ ମୋ ଦେହର ଉତ୍ତାପକୁ ସହ୍ୟ କରିପାରନ୍ତି ନାହିଁ। ଓ, ତୁମ ଦେହର ଉତ୍ତାପକୁ ସେମାନେ ସହ୍ୟ କରିପାରନ୍ତି ନାହିଁ? କିନ୍ତୁ କାହିଁ ତୁମ ଉତ୍ତାପ? କିନ୍ତୁ ଆପଣ ସହୁଛନ୍ତି, ତାପରେ ମୋ ବିଭାଘର ଆଉ ହୋଇପାରିଲା ନାହିଁ। ପିତା ମୋତେ ଆଦେଶ ଦେଲେ, କହିଲେ ମା, ତୁ ମର୍ତ୍ୟଭୂମିର ଅରଣ୍ୟ ଆଡ଼କୁ ଯା, ତୋ ଦେହରୁ ଗୋଟିଏ ରାକ୍ଷସ ଉତ୍ପନ୍ନ କରିବୁ, ତୋ ଦେହରୁ ଗୋଟିଏ ରାକ୍ଷସ ଉତ୍ପନ୍ନ କରିବୁ, ଆଉ ସେ ରାକ୍ଷସ ତତେ ଅରଣ୍ୟ ମଧ୍ୟରେ ଗୋଡ଼େଇବ, ତୁ ଚିତ୍କାର କରିବୁ, ଯଦି କୌଣସି ଧର୍ମୀ ପୁରୁଷ ଆସି ତ ସାହାଯ୍ୟ କରନି, ତୁ ତାକୁ ଧାର୍ମିକ ପୁରୁଷ ତାକୁ ବିବାହ ହବୁ। ବୁଝିପାରିଲିନି, ମାନେ ଯୋଉ ପୁରୁଷ ତତେ ରକ୍ଷା କରିବେ, ତୁ ତାଙ୍କୁ ବିବାହ। ସାଧୁ ସମ୍ବରଣ, ସାଧୁ ସମ୍ବରଣ, ସାଧୁ ସମ୍ବରଣ। ମୁଁ ତାଙ୍କ ସାନ ଭାଇ, ସାବରିନି ମୁଁ ସାନ ଭାଇ। ହଉ, ମୋର ନମସ୍କାର। ହେଲେ ଦେବକୁମାର, ଆପଣ ଭଉଣୀ? ହଁ ଭଉଣୀ। ଆପଣ ଭଉଣୀ ଯାହା କହୁଛନ୍ତି ଠିକ୍, ସତ୍ୟ ସତ୍ୟ ସତ୍ୟ, ମାନେ ଯାହା ଭଉଣୀ କହିଲା ନିରାଟ ସତ୍ୟ ସତ୍ୟ। ତମ ଭଉଣୀ ଆଉ ତମେ କଣ, ତମ ଜାତିରେ କଣ? ଆମ ଦେବତା। ତମେ ଦେବ? ହଁ ଦେବ। ମୁଁ କଣ? ତୁମେ ମାନବ। ଦେବତା ମାନବ ଭିତରେ ପ୍ରେମ ପ୍ରଣୟ ପ୍ରୀତି ତ ଅସମ୍ଭବ? ଅସମ୍ଭବ, ମୁଁ କହୁଛି ସମ୍ଭବ, ଅସମ୍ଭବ ନୁହେଁ। ଏଇଠି ସାବରିନୀ କହୁଛି, ହେ କୁମାର, ମାନବ ଦେବତା ଭିତରେ ତ ପ୍ରେମ ପ୍ରଣୟ ଆଗରୁ ଅଛି, ଅଛି। ବେଦ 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 ବେଦର ଅଛି ଉର୍ବଶୀ ପୁରୁ ରବା, ଉର୍ବଶୀ ପୁରୁ ତ ଆସି ପୁରୁ ବାସୁତ ପ୍ରେମ କରିଥିଲେ। କବି ସମ୍ରାଟଙ୍କର ଗୋଟେ ପଦ ସୁଭଦ୍ରା ପରେ, ସରିତ ତାରଣୀ ପରେ ପରାଶର ଦାସ କୁମାରୀରେ, ଦାସ କୁମାରୀରେ ପିରାତିରେ ଭୋଲା, ଦାସ କୁମାରୀରେ ପିରାତି ସେ ପୁଣି କୈବର୍ତ୍ତ କନ୍ୟା ମତ୍ସ୍ୟଗନ୍ଧା ସହିତ ପ୍ରୀତି କଲେ ନା? ପୁଣି ପବନ ଭଳିଆ ଦେବତା ବାନରୀ ଅଞ୍ଜନା ସହିତ ପ୍ରୀତି କଲେ ନା? ପୁଣି ଇନ୍ଦ୍ରାପରି ଦେବତା ସେ ଅହଲ୍ୟାଙ୍କ ପ୍ରୀତି କଲେ ନା? ଅହଲ୍ୟା ସହିତ ପ୍ରୀତି କରିଛନ୍ତି। ବିଶ୍ୱାମିତ୍ର ଭଳିଆ ଋଷି ସେ ପୁଣି ବିଲେଖା ଅବସର ସହିତ ପ୍ରୀତି କଲେ ନା? ଚାରି ପ୍ରମାଣ। ଆଉ ଜାଣେ ଦେବତା ମାନଙ୍କ ଭିତରେ ଏମିତି ଅଛି,
प्रेमटा कौन प्रीति कौन लिखिले विदग्ध कवि अभिमन्यु अप्राकृत प्रेम ता नाम काम अप्राकृत प्रेम ता नाम काम आयो तो रहे की सेहले बाम आयो तो रहे की सेहले बाम परबस हुए जहार जीव परबस हुए जहार जीव तारती रहे कुल क्रिया भाव अभिमन्यु कहले विदग्ध चिंतामणि कौन कहले अप्राकृत प्रेम प्राकृत कौन कौन प्रकृति जहाँ जन्म करकृत ये जहा देख सब प्राकृत देखु सब प्राकृत सारे पाल प्राकृत हेस प्राकृत ये खुट प्राकृत ये लाइट प्राकृत सब प्राकृत ये माइक भी प्राकृत प्राकृत तमें मु प्राकृत ये सब प्राकृत को देखिए अप्राकृत हूँ प्रेम प्रेम मूर्ति हरि प्रकृति जहाँ प्रकृति प्रकृति प्राकृत प्राकृत झील क्या जाओ प्रकृति जहाँ जन्म कर प्रथम पद कौन लिखिले प्रथम पद बहिर प्रथम अप्राकृत प्रेम जय अप्राकृत प्रेम मूर्ति प्राकृत अप्राकृत प्रेम ता नाम काम आयतर प्रेम टा काम बाम शत्रुता आचरण करे परवश हुए जहार जीव जार जीवन टा परवश हो जाए तार कि रहे मन रख धीरा प्रीति जे कला से गला प्रीति कला से मला अरे फकीर अरे प्रीति आउ करिबुने आउ विवाह करिबुने तेणु हे कुमार मानव सहित देवता मानकर प्रेम प्रणय होइछि नंद किशोर बड़ कहिले प्रीति न लोड़ाई जाति सजनी लो प्रीति न लोड़ाई पाता हो प्रीति न लोड़ाई पारा अधिकरु अधिक पाला देखिबा पाई आमो चैनल सब्सक्राइब करंतु।